お。Oh. <music> ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ ପିଲା ଆମେ ପୂର୍ବବର୍ତ୍ତୀ ଗଣିତ କାଳାଂଶ ମାନଙ୍କରେ ସାତ ହଜାର ନଅଶହ ଅନେଶତ ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିସାରିଛେ ସେହି ସଂଖ୍ୟାମାନଙ୍କୁ ନେଇ ବିଭିନ୍ନ ପ୍ରକାର ଗାଣିତ କ୍ରିୟାରେ ପ୍ରୟୋଗ କରିଛି ଆଜିର ଏହି କାଳାଂଶରେ ଆମେ ସାତ ହଜାର ନଅଶହ ଅନେଶ୍ଵତର ପରବର୍ତ୍ତୀ ସଂଖ୍ୟା ଅର୍ଥାତ ଆଠ ହଜାରରୁ ଆଠ ହଜାର ନଅଶହ ଅନେଶ୍ୱତ ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା ସାତ ହଜାର ନଅଶହ ଅନେଶ୍ଵତ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ନେଇ ଯେଉଁଭଳି ଆମେ ବିଭିନ୍ନ ଗାଣିତ କ୍ରିୟା କରିଥିଲେ ସେହିଭଳି ଆଜିର ଏହି କାଳାଂଶରେ ମଧ୍ୟ ହଜାରଟି ସଂଖ୍ୟା ଅର୍ଥାତ୍ ଆଠ ହଜାରରୁ ଆଠ ହଜାର ନଅଶହ ଅନେଶ୍ଵତ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ନେଇ ବିଭିନ୍ନ ପ୍ରକାର ଗାଣିତ କ୍ରିୟାରେ ପ୍ରୟୋଗ କରିବା ପ୍ରଥମେ ଆଠ ହଜାରରୁ ଆଠ ହଜାର ନଅଶହ ଅନେଶ୍ୱତ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ସଂଖ୍ୟା ସାରଣୀରେ ସଜାଇବା ସଂଖ୍ୟା ସାରଣୀରେ ଯେଉଁ ସ୍ଥାନରେ ଯେଉଁ ଅଙ୍କ ରହିବ ସେହି ଅଙ୍କକୁ ଲେଖି ସଂଖ୍ୟା ସାରଣୀ ପୂରଣ କରିବା ପ୍ରଥମେ ଏହି ସଂଖ୍ୟାଟିକୁ ଦେଖ ଆଠ ହଜାର ପଇଁଚାଳିଶ ଏଠାରେ ହଜାରେ ସ୍ଥାନରେ ଆଠ ଶତକ ସ୍ଥାନରେ ଶୂନ ଦଶକ ସ୍ଥାନରେ ଚାରି ଓ ଏକକ ସ୍ଥାନରେ ପାଞ୍ଚ ଲେଖାଯିବ ଗୋଟିଏ ସଂଖ୍ୟାର ଯେଉଁ ସ୍ଥାନରେ ଯେଉଁ ଅଙ୍କ ଥାଏ সংখ্যা সারণী আমি সেই সেইস্থানরে সেই অঙ্কলেখি সজাইবা পরবর্তী সংখ্যা আঠ হাজার নশ চৌরাশ এখানে হজার স্থানরে আঠ শতক স্থানের ন দশক স্থানরে চারি ও একক স্থানরে চারি লেখা সেইভাবে এই সংখ্যাটি আঠ হাজার আঠশ সাত হাজারস্থানরে আঠ শতক স্থানরে আঠ ଦଶକ ସ୍ଥାନରେ ଶୂନ ଏବଂ ଏକକ ସ୍ଥାନରେ ସାତ ଲେଖି ସାରଣଟିକୁ ପୂରଣ କରିବା ପରବର୍ତ୍ତୀ ପ୍ରଶ୍ନ ନିମ୍ନ ସଂଖ୍ୟା ଗୁଡ଼ିକରେ ସାତର ସ୍ଥାନୀୟମାନ ଲେଖ ଆମେ ସଂଖ୍ୟାରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟମାନ ଅଙ୍କ ଯେଉଁ ସ୍ଥାନରେ ଥାଏ ସେହି ସ୍ଥାନ ଅନୁସାରେ ଆମେ ତାର ସ୍ଥାନୀୟମାନ ନିର୍ଣ୍ଣୟ କରୁ ଏହା ଚାରିଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ମାତ୍ର ଏହି ସଂଖ୍ୟାରେ ସାତ କେଉଁ ସ୍ଥାନରେ ଅଛି ତାକୁ ଆମେ ଖୋଜିବା ଏବଂ ତାହାର ମୂଲ୍ୟ ଲେଖିବା ପ୍ରଥମ ସଂଖ୍ୟାଟିକୁ ଦେଖ ଆଠ ହଜାର ସାତଶହ ପଇଁଚାଳିଶ ଏଠାରେ ସାତ ଶତକ ସ୍ଥାନରେ ଅଛି ତେଣୁ ସାତର ସ୍ଥାନୀୟମାନ ସାତଶହ ବା ସାତଶହ ହେବ ଏହିଭଳି ଆମେ ସ୍ଥାନୀୟମାନଙ୍କୁ ଲେଖିବା ପରବର୍ତ୍ତୀ ସଂଖ୍ୟାଟିକୁ ଦେଖ আঠ হাজাৰ চাৰিশ পঁচত্তৰী এঠাৰে সাত দশক স্থান অঁ তুত স্থানীয় মান সাত দশ বা সতুৰি হ'ব সেইভাৱে এই সংখ্যাটি আঠ হাজাৰ সাতশ তেইছ এঠাৰে সাত শতক স্থানে সাতৰ স্থানীয় মান সাতশ বা সাতশ হ'ব এইভাৱ আমি লেখিবা আমি ଆବାକସରେ ଗୋଲି ଗଳାଇ ସଂଖ୍ୟାକୁ ଦର୍ଶାଇଛେ ଆଗରୁ ମଧ୍ୟ ଆମେ କରିଛେ ଏହି କାର୍ଯ୍ୟ ଏଠାରେ ଆବାକସ୍ରେ ଆମେ ଗୋଟେ ସଂଖ୍ୟାକୁ କିଭଳି ସଜାଇ ପାରିବା ତାହା ଦେଖିବା ପ୍ରଥମେ ଆଠ ହଜାର ବୟାଳିଶ ଏହା ଚାରିଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ବର୍ତ୍ତମାନ ଆବାକସରେ ଯେଉଁ ସ୍ଥାନରେ ଯେଉଁ ଅଙ୍କ ଲେଖା ଅଛି ସେହି ଅଙ୍କ ଅନୁସାରେ ଆମେ ଗୋଲି ଗଳାଇବା প্রথমে হাজার স্থানরে আটটি গলি শতক স্থানের শূন্য লেখা আছে কতোটি গলি গড়াইবা কোণী গলি গড়াইবা না শূন্য অর্থাৎ কিছু নাহি দশক স্থানরে চারি অারটি গলি একক স্থানরে দুইটি গলি গড়াই আমি আঠ হাজার বয়ালিশক আবা কসে এইভাবে ভাবে আমি সজাই পবর্তী সংখ্যা ଆଠ ହଜାର ଛଅଶହ ପଇଁଚାଳିଶ ଏଠାରେ ହଜାର ସ୍ଥାନରେ ଆଠ ଅଛି ତେଣୁ ଆଠଟି ଗଲି ଶତକ ସ୍ଥାନରେ ଛଅ ଅଛି ତେଣୁ ଛଅଟି ଗଲି ଦଶକ ସ୍ଥାନରେ ଚାରି ତେଣୁ ଚାରୋଟି ଗଲି ଏବଂ ଏକକ ସ୍ଥାନରେ ପାଞ୍ଚଟି ଗଲି ବର୍ତ୍ତମାନ ଦେଖିଲ ଏ ଆବାକସ୍ଟି କେଉଁ ସଂଖ୍ୟାକୁ ଦର୍ଶାଉଛି ଆଠ ହଜାର ଛଅଶହ ପଇଁଚାଳିଶ ପରବର୍ତ୍ତୀ ଆମେ ଆବାକସରେ ଆଠ ହଜାର ନଅଶହ ପାଞ୍ଚକୁ ଦର୍ଶାଇବା ଆଠ ହଜାର ନଅଶହ ପାଞ୍ଚର ହଜାର ସ୍ଥାନରେ ଆଠ ଥିବାରୁ ଆମେ ହଜାର ଘରେ ଆଠଟି ଗୋଲି ଗଳାଇବା ଶତକ ସ୍ଥାନରେ ନଅଟି ଗୋଲି ପିଲା ଦଶକ ସ୍ଥାନରେ କେତୋଟି ଗୋଲି ଗୋଳାଇବା ଶୂନଟି ଗୋଲି ଶୂନଟି ଗୋଲି ମାନେ କୌଣସି ଗୋଲି ନାହିଁ ଶୂନ ଥିବାରୁ ଆମେ ଏଥିରେ କୌଣସି ଗୋଲି ଗଳାଇବା ନାହିଁ ଏବଂ ଏକକ ସ୍ଥାନରେ ପାଞ୍ଚଟି ଗଲି ଗୋଳାଇବା ବର୍ତ୍ତମାନ ଦେଖିଲେ ଆବାକସଟି କେଉଁ ସଂଖ୍ୟାକୁ ଦର୍ଶାଉଛି ଆଠ ହଜାର ନଅଶହ ପାଞ୍ଚ ଆମେ ସଂଖ୍ୟାକୁ ଅକ୍ଷରରେ ଲେଖିବା ଶିଖିଛେ ଯେଉଁଭଳି ଆମେ ସଂଖ୍ୟାକୁ ପଢ଼ୁଛେ ସେହିଭଳି ଆମେ ସଂଖ୍ୟାକୁ ଅକ୍ଷରରେ ଲେଖିପାରିବା ଏଠାରେ ସ୍ତମ୍ଭ ମିଳନ କରିବାକୁ ଦିଆଯାଇଛି କ ସ୍ତମ୍ଭରେ ସଂଖ୍ୟାରେ ଲେଖା ଅଛି ଖ ସ୍ତମ୍ଭରେ ତାହା ସେହି ସଂଖ୍ୟାଟି ଅକ୍ଷରରେ ଲେଖା ଅଛି ଆମେ କ ସ୍ତମ୍ଭ ସହିତ ଖସ୍ତକୁ ଯୋଗ କରିବା ପ୍ରଥମେ କ'ଣ ଲେଖା ଅଛି ଆଠ ହଜାର ଆଠ ଏଠାରେ ଆମେ ଏଇ ଅନୁସାରେ ଦେଖିବା ଖ ସ୍ତମ୍ଭରେ ଲେଖା ଅଛି ଆଠ ହଜାର ଆଠ ହଁ ଏଇଟାକୁ ଯୋଡ଼ିଦେବା କ ସ୍ତମ୍ଭର ଆଠ ହଜାର ଆଠ ସହିତ ଖସ୍ତମ୍ଭର ଆଠ ହଜାର ଆଠକୁ ଯୋଗ କରିବା ସେଇଭଳି ଆଠ ହଜାର ଚାରିଶହ ତିରିଶ ଖ ସ୍ତମ୍ଭରେ ଲେଖା ଅଛି ଆଠ ହଜାର ଚାରିଶହ ତିରିଶ ଆମେ ତାକୁ ଯୋଡ଼ିବା ପୁଣି ଖ ସ୍ତମ୍ଭରେ ଲେଖା ଅଛି ଆଠ ହଜାର ପାଞ୍ଚଶହ ତେର ସଂଖ୍ୟାରେ ଅଛି ଖ ସ୍ତମ୍ଭରେ ଦେଖ ଆଠ ହଜାର ପାଞ୍ଚଶହ ତେର ଆକୁ ଆମେ ଯୋଗ କରିବା ଏହିଭଳି ଆମେ ସ୍ତମ୍ଭ ମିଳନ କରିପାରିବା ବର୍ତ୍ତମାନ ପର ସଂଖ୍ୟା ଲେଖ বলে পর্যা লেখা আমি শিখিছ একক এক যোগ করে আমি পরসংখ্যাপার যদি একক স্থানের নাই তাহলে একক স্থানের লেখি দশক স্থানের এক যোগ করে আমি পরসংখ্যা লেখা যদি একক দশক উভয় স্থানের নাই দুইটি স্থানের শূন্য লেখি এক যোগ করি পরসংখ্যা পাইবা এইভাবে অতি সহজে দেখি করে আমি পরসংখ্যা লেখিপার আঠ হাজার চারশ তার পর সংখ্যা একক স্থানরে ছক স্থান সাত করেদে পর সংখ্যা হয়ে গলার সংখ্যাটি হব আট হাজার চারিশ এই সংখ্যাটি আট হাজার নশ অনতিশ এক ন এক করে দশক স্থানের এক বড়াইয়া দশক স্থান দুই পরে তিন করা সংখ্যাটি কে হব আঠ হাজার এই সংখ্যাটিকে দেখ ଆଠ ହଜାର ସାତଶହ ଅନେଶତର ପରବର୍ତ୍ତୀ ସଂଖ୍ୟାଟି ଦେଖ ଏକକ ଦଶକ ଉଭୟ ସ୍ଥାନରେ ନ ଅଛି ତେଣୁ ଉଭୟ ସ୍ଥାନରେ ଶୂନ ଲେଖି ଆମେ ଶତକ ସ୍ଥାନକୁ ଏକ ବଢ଼ାଇବା ଅର୍ଥାତ୍ ଶତକ ସ୍ଥାନ ସାତ ପରିବର୍ତ୍ତେ ଆଠ ହୋଇଯିବ ସଂଖ୍ୟାଟି ହେବ ଆଠ ଆଠ ଶୂନ ଶୂନ ଅର୍ଥାତ୍ ଆଠ ହଜାର ଆଠଶହ ଏହି ସଂଖ୍ୟାଟି ଆଠ ହଜାର ଦୁଇଶହ ଅଣାନବେ ଏହାର ପରବର୍ତ୍ତୀ ସଂଖ୍ୟା ଆମେ ଅତି ସହଜରେ କହିପାରିବା ଆଠ ହଜାର ଦୁଇଶହ ନବେ এই সংখ্যাটি আঠ হাজার আঠশ অন এর পরবর্তী সংখ্যা আমি একক দশক উভয় স্থানের দুইটা শূন্য লেখা এবং স্থানকে এক বৃদ্ধি করে আট পরিবর্তে ন লেখা আঠ হাজার নশ হি হব এই সংখ্যাটি আঠ হাজার একক স্থান শূন্য অনেক আমি এক করে পরবর্তী সংখ্যা পাই যা আঠ হাজার এক বর্তমান আমি যেভাবে পর সংখ্যা লেখলে সেইভাবে পূর্ব সংখ্যা লেখা পূর্ব সংখ্যা লেখা বেড়ে একক স্থান র কমাই আমি পূর্ব সংখ্যা পাইবা যদি একক স্থানের শূন্য থাকে তাহলে একক স্থানের ন লেখি দশক স্থান র কমাইবা যদি একক দশক উভয় স্থান শূন্য থাকে উভয় স্থানের ন লেখি আমি শতক স্থান রে কমাই পূর্ব সংখ্যা সহজে কে এই সংখ্যাটো দেখ আঠ হাজাৰ দহৰ পূৰ্ব সংখ্যা একক স্থানৰে শূন্য অঁ তুমি একক স্থান ন লেখি দশক স্থান এক কমাই দশকস্থান্তে শূন্য লেখিবা ত'লে সংখ্যাটি হ'ব আঠ হাজাৰ ন এই সংখ্যাটি আঠ হাজাৰ তিনিশ এঠাই উভয় একক দশক স্থান শূন্য অ একক দশক উভয় স্থান ন লেখি শতক স্থান এক কমাই অৰ্থাৎ শতক স্থানত তিনি পৰিৱৰ্তে দুই লেখিবা একক দশক উভয় স্থান ন লেখিবা কেতিয়া হ'ব আঠ দুই ন ন আঠ হাজাৰ দুইশত এই সংখ্যাটোক লক্ষ্য কৰ আঠ হাজাৰ পাঁচশ পচাশ ই পূৰ্ব সংখ্যা কেতিয়া হ'ব আট হাজার পাঁচশ এই সংখ্যাটি আঠ হাজার তার পূর্ব সংখ্যা আঠ এই সংখ্যাটি আঠ এর নশ নূর্ব সংখ্যা এই সংখ্যাটি আঠ এর পূর্ববর্তী সংখ্যা আট হব যিভৰি আমি পূৰ্ব সংখ্যা পৰ সংখ্যা লেখিলে আমি মজি সংখ্যা লিখিবা মধি সংখ্যা লেখিলা বেলেগ উভয় পটৰে সংখ্যা দেখিবা যদি তাহমৰে সজা যায় ত'লে বাম পটে থকা সংখ্যাৰ পৰ সংখ্যা লেখিবা বাঢাণ পটে থকা সংখ্যাৰ পূৰ্ব সংখ্যা লেখিবা যদি অধক্ৰমেৰে সজা যায় ত'লে বাম পটে থকা সংখ্যাৰ পূৰ্ব সংখ্যা লেখিবা বাঢ়া পটে থকা সংখ্যাৰ পৰ সংখ্যা লিখিবা

এই সংখ্যা টি দেখ আঠ হাজাৰ পাঁচশ আঠ হাজাৰ পাঁচশ দুই তাৰ মাজিংখ্য়া আঠ হাজাৰ পাঁচশ এক হ'ব এই সংখ্যা আঠ হাজাৰ ন আঠ হাজাৰ এঘাৰ আঠ হাজাৰ ন আঠ হাজাৰ এঘাৰৰ মধি সংখ্যা আঠ হাজাৰ দশ হ'ব এই সমস্ত সংখ্যা ঊৰ্ধক্ৰমৰ সজা যায় তুমি বাম পট সংখ্যাৰ পৰ সংখ্যা লেখি আমি মধি সংখ্যা পাইপাৰিলে বৰ্তমান শূন্য স্থান পূৰণ কৰ ଆମେ ବାକ୍ୟଟିକୁ ପଢ଼ି ଶୂନ୍ୟ ସ୍ଥାନରେ ଠିକ୍ ସଂଖ୍ୟା ଲେଖିବା ଆଠ ହଜାର ଅଣସ୍ତରିରେ ଡ୍ୟାସ୍ ଅଙ୍କର ସ୍ଥାନୀୟମାନ ସବୁଠାରୁ ସାନ ପିଲା ଏଠି ଚାରୋଟି ଅଙ୍କ ଅଛି ନଅ ଛଅ ଶୂନ ଆଠ ନଅର ସ୍ଥାନୀୟମାନ ନଅ ଏକ ବା ନଅ ଛଅର ସ୍ଥାନୀୟମାନ ଛଅ ଦଶ ବା ଷାଠିଏ ଶୂନର ସ୍ଥାନୀୟମାନ ଶୂନ ଶହ ବା ଶୂନ আঠর স্থানীয় মান আঠ হাজার তেমন শূন্যর স্থানীয় এটি কম হব কারণ শূন্য যোনরে থাকে তার মূল্য শূন্য হুয়ে তো আমি শূন্য লেখা শূন্যস্থানরে আঠ হাজার সান ড্যাশলে আমি জাঁষে একশের দুইটি শূন্য থাকে যদি আমি আঠ হাজার দুইটি শূন্য কু বা দেবা সংখ্যাটি রশি তাহলে আট হাজার সান অশি শহ আঠ হাজার আঠ হাজার দশ মধ্যে ড্যাশ সংখ্যা ওলটাই লিখলে সেই সংখ্যা হব পে যেহেতু চারি অঙ্ক বিশিষ্ট সংখ্যা আছে হজার স্থানের যে অঙ্ক স্থানরে সেই অঙ্ক রহলে তা ওলটাইলে মিশব এবং মঝি অঙ্ক দুইটি অর্থাৎ দশক স্থান এবং শতকস্থান অঙ্ক দুইটি সান রহাওয়ার দরকার বর্তমান দেখবা সেইভাবে হজার স্থানরে আট অনেক একক স্থানের আঠ র মঝি অঙ্ক দুইটি নিশ্চিত শূন্য রহব ଆଠ ଶୂନ ଶୂନ ଆଠ ତେଣୁ ଆଠ ହଜାର ଆଠ ହିଁ ହେବ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଆମେ ଠିକ୍ ଭୁଲ ଚିହ୍ନ ଦେବା ବାକ୍ୟଟିକୁ ପଢ଼ିବା ବାକ୍ୟଟି ଠିକ୍ ଥିଲେ ତାଙ୍କଡ଼ରେ ଠିକ୍ ଚିହ୍ନ ବାକ୍ୟଟି ଭୁଲ ଥିଲେ ତାଙ୍କଡ଼ରେ ଭୁଲ ଚିହ୍ନ ଦେବା ଆଠ ହଜାର ମିଶାଣ ପାଞ୍ଚ ଦଶ ସମାନ ଆଠ ହଜାର ପଚାଶ ଏହି ବାକ୍ୟଟି ପିଲା ଠିକ୍ ଅଛି ହଜାର ସ୍ଥାନରେ ଆଠ ଓ ଦଶକ ସ୍ଥାନରେ ପାଞ୍ଚ ରହିବ ବାକ୍ୟ ଉଭୟ ଦୁଇଟି ସ୍ଥାନ ଶତକ ସ୍ଥାନ ଓ ଏକକ ସ୍ଥାନରେ କିଛି ନାହିଁ ତେଣୁ ଶୂନ ଲେଖା ଅଛି

পাইলে যাহার উভয় দশক ও শতক স্থানরে শূন্য অনেক বাক্যটি ঠিক আছে যেহেতু দশটি সংখ্যা লেখা যাইছি। বাক্যটি ঠিক আমি ঠিক চিহ্ন দেবা বর্তমান ପରବର୍ତ୍ତୀ ପ୍ରଶ୍ନ ହଜାର ସ୍ଥାନରେ ଆଠ ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଠ ହଜାର ନଅଶହ ନବେ ପିଲେ ହଜାର ସ୍ଥାନ ଅଙ୍କ ଆମକୁ ଜଣାଅଛି ଅର୍ଥାତ୍ ହଜାର ସ୍ଥାନରେ ଆମେ ଆଠ ଲେଖିବା ଯେହେତୁ ବୃହତ୍ତମ ସଂଖ୍ୟା ତିଆରି କରିବା ବାକି ସମସ୍ତ ସ୍ଥାନରେ ବୃହତ୍ତମ ଅଙ୍କ ଅର୍ଥାତ୍ ନ ଲେଖିବା ତେଣୁ ଏକକ ଦଶକ ଶତକ ସବୁ ସ୍ଥାନରେ ନ ଲେଖିବା ଆଠ ହଜାର ନଅଶହ ଅନ୍ୟ ସ୍ୱତଃ ହେବ କିନ୍ତୁ ଏଠି ଆଠ ହଜାର ନଅଶହ ନବେ ଲେଖା ଅଛି ତେଣୁ ବାକ୍ୟଟି ଭୁଲ ଅଛି ଆମେ ବାକ୍ୟ ଶେଷରେ ଭୁଲ ଚିହ୍ନ ଦେବା ଠିକ୍ ଅଛି ଆଜିର ଏଇ ଗଣିତ କାଳାଂଶରେ ଆମେ ଆଠ ହଜାରରୁ ଆଠ ହଜାର ନଅଶହ ଅନେଶ୍ୱତ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ବିଷୟରେ ଆଲୋଚନା କରୁଥିଲେ ଏହି ପ୍ରସଙ୍ଗରେ ଆମେ ପର ସଂଖ୍ୟା ପୂର୍ବ ସଂଖ୍ୟା ମଝି ସଂଖ୍ୟା ଅକ୍ଷରଲେଖ ଆବାକ ସ୍ଥାନୀୟମାନ ସଂଖ୍ୟାସାରିଣୀ ଇତ୍ୟାଦି ସମ୍ବନ୍ଧରେ ଆଲୋଚନା କଲେ ପରବର୍ତ୍ତୀ କାଳାଂଶରେ ମଧ୍ୟ ଆମେ ଆଠ ହଜାରରୁ ଆଠ ହଜାର ନଅଶହ ଅନେଶ୍ୱତ ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଆଉ ଭିନ୍ନ ଭିନ୍ନ କାର୍ଯ୍ୟ କରିବା ଆଜି ପାଇଁ ଏତିକି ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା ଅଠେଇଶ ଓ ଅଣତିରିଶର ଏକ ନମ୍ବରଠାରୁ ନଅ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ ଏହା ସହିତ ଯେଉଁ ଅନଲାଇନ ଅଫ୍ଲାଇନ୍ କାର୍ଯ୍ୟଫର୍ଦ୍ଦ ଯିବ ତା'ର ମଧ୍ୟ ଉତ୍ତର କରିବ ଆଜି ପାଇଁ ଏତିକି ଧନ୍ୟବାଦ सर्वे सन्तु निरामया सर्वे भद्राणि पश्यन्तु मा काश्चिद्दुःखभागवे सर्वे भवन्तु सुखिना सर्वे सन्तु निरामया सर्वे भद्राणि पश्यन्तु मा काश्चिद्दुःखभागवे सर्वे भवन्तु सुखिना सर्वे सन्तु निरामया सर्वे भद्राणि पश्यन्तु मा काश्चित् भवेत्